ସାଙ୍ଗମାନେ ଆଜି ଆମର ଗୋଟେ ନୂଆ ଇଟିଲି ଛାଞ୍ଚ ଆସିଛି। ଇଟିଲି ଛାଞ୍ଚରେ ଆଜି ଅନୁକୂଳ ହେବ ଇଟିଲି, ଚାଲନ୍ତୁ ଏଥିରେ ଇଟିଲି କରିବା ଆଉ କେମିତି କ'ଣ ହେଉଛି ଦେଖିବା। ତାକୁ ଭଲରେ ଧୋଇ ଦିଅ, ବାରଟିଟା ଛାଞ୍ଚ ବଢ଼ିଆ କ୍ୟୁଟ୍ ହେଇଛି, ଭଲସେ ଧୋଇ ଦିଅ। ଭଲସେ ସବୁ ଧୁଆ ହେଇଗଲା। ଆଜି ହୋଲିରେ ଏଇଠୁ ଘୁଗୁନି ମାଡ଼ ହେବ, ସେମାନେ ଟିକେ ପାଣି ନେଇଯାଅ ଫୁଟେଇବା, ଇଟିଲି ହେବ ନା, ପାଣି ଗରମ ହେଇଯାଇ। ପ୍ରଥମେ ଆମେ ଗ୍ୟାସ୍ ଲଗେଇଦେଲେ ସାଇଜ୍ରେ ଗ୍ୟାସ୍ ଲାଗିଗଲା ପୁରା, ତାପରେ ଏବେ ବସା ହେଇଗଲା ମାଛ। ଏବେ ତାକୁ ବସେଇଦେବା, ଗୋଡ଼ଣି ଦେଇଦେଲେ ଆମର ରହିଲା ଛାଞ୍ଚ। ଛାଞ୍ଚ ପାଣି ଫୁଟିଲା ପରେ ଯାଇକି ଦେଖାହବ, ୱେଟ୍ କରିବା ପାଣି ଫୁଟିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଏଠି ପୁରା ପାଣି ଫୁଟିଗଲେ, ବାମ୍ଫ କେମିତି ଆସୁଛି ମୋଟା ଗୋଟେ, ତା ଇଏଠୁ ବାମ୍ଫ ଆସୁଛି ମୋଟା ତାକୁ କାଢ଼ିକି ସେଥିରେ ସିଲର କରିବା। ଗ୍ୟାସ୍ ଯାଉ ଟିକେ କମ୍ କରିଦେବା, ଏଇ ଟିକେ ଫୁଟିଥାଉ। ଏବେ ଇଟିଲି ଛାଞ୍ଚରେ ସୁଜୁ କରିଗଲେ ସବୁ ଟିକେ ଟିକେ ତେଲ ମାରିଦେବା, ନହେଲେ ପିଲା ଯେଉଁ ଛାଡ଼ିବନି ତେଲ ମାରିବା, ସବୁ ଇଏ ଗୁଡ଼ା ତେଲ ମାରିବା। ସବୁ ତେଲ ମରା ହେଇଯାଇଛି, ସବୁଥିରେ ଗୋଟେ ତେଲ ରେଡ଼ି ମରା ହେଇକି ପୁରା ଛାଞ୍ଚରେ ଦେଇଛି ଇଟିଲି ବାହାର କରିବା ପାଇଁ। ଏମିତି ଦେଖିକି ଏମିତି ଦେଖିକି ବାହାର କରିବା, ପୁରା ରେଡ଼ି ଯଦି ଆପଣ ପୁରା ରେସିପି ଦେଖିବାକୁ ଚାହୁଁଛନ୍ତି ତେବେ କମେଣ୍ଟ କରନ୍ତୁ, ଆଉ ଆମେ ଗୋଟେ ନୂଆ ଭିଡ଼ିଓଟେ ପକାଇବା ପୁରା ରେସିପିର। ଇଟିଲି କେମିତି ବନାଏ ପୁରା ପଡ଼ିଲା ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ଗୋଟେ ସାଇଜ୍ କରିକି ପଡ଼ିଲା, ତା ବେଶୀ ବଡ଼ ଛାଞ୍ଚ ବି ନୁହଁ କିନ୍ତୁ ଭଲ, ଗୋଟେ ଛୋଟ ଗୋଟେ ଦୁଇ ତିନି ଜଣ ଖାଇଲା ଭଳିଆ ବାହାରିବ। 12 ଇଟିଲି କାଧରେ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା ଆପଣଙ୍କୁ ଦରକାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ସେଠୁ ଅର୍ଡ଼ର କରିପାରିବେ। କିନ୍ତୁ ପାଣି କୋଉଟା ତାତିଛି ବର୍ତ୍ତମାନ, ଦେଖନ୍ତୁ ପାଣି ତାତିଛି ଏବେ ପୁରା ଛାଞ୍ଚରେ ଆମର ସବୁଥିରେ ରେଡ଼ି ହେଇଗଲାଣି। ତାକୁ ଆମେ ନେଇକି ଗୋଟେ ଗୋଟେ ଭିତରେ ଫେରିଦେବେ, ଆହୁରି ଗୋଟେ ଛାଞ୍ଚରେ ପୁରା ହେଉଛି ଛୋଟ ଛୋଟ ଇଟିଲି ବାହାରିବ ବଢ଼ିଆ। ଆପଣ ଏଠି ମୋମୋ ଫୋମୋ ସବୁ କରିପାରିବେ, ବଢ଼ିଆ ହେଇଛି କିନ୍ତୁ ଆପଣ ଦେଖନ୍ତୁ ଏପଟେ ଗୋଟେ ପରେ ଗୋଟେ ରଖିବେ। ଆମେ ଇଟିଲି ବନେଇକି ଏବେ ତାକୁ ଆମେ ନେବା ଛାଞ୍ଚରେ ଆରାମସେ ନେଇକି ତାକୁ ରଖିଦେବା ଅଛି, ଦେଖନ୍ତୁ କୋଉଭଳିଆ ଆରାମସେ ସେଟିଲ ହେଇଗଲା। ଏପଟେ ଆଉ ଜାଳ ଦେଇଦେବା, ତାହେଲେ ପ୍ରଭାବ କରିଦେଲେ ଏବେ ଇଟିଲି ହେବାକୁ ଅପେକ୍ଷା ଟାଇଟ୍ରେ ପୁରା ଦେଇଦେଲା ଭିତରେ ସିଝିଲା, ଜାଳ ଦେଇଦେବା ତନ ବସି ଯାଇଛି ଇଟିଲି। ଇଟିଲି ହେଲା ପରେ ଆମେ ବାହାର କରିବା, ଦେଖିବା କେମିତି କ'ଣ ହେଉଛି, ଏବେ ସିଝିଯିବଣି ଇଟିଲି ଯଦି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ ଇଟିଲି ପୁରା ଏବେ ସିଝିଗଲାଣି, ଚେକ୍ କରିବା ହଁ ସିଝିଗଲାଣି ଇଟିଲି ପୁରା ଭଲରେ, ଚେକ୍ କରିବା ଦେଖନ୍ତୁ ଭଲ ହେଇଯାଇଛି ଲାଗୁନି ସିଝିଗଲାଣି। ଏବେ ଆମେ ତାକୁ ବାହାର କରିବା, ଜାଳ ଟିକେ ସ୍ଲୋ କରିଦେବା, ସ୍ଲୋ କରିକି ଏବେ ଆରାମସେ ରହିଦେବେ ଦେଖନ୍ତୁ ଇଟିଲି ବାହାରିକି ପୁରା ଆମର ରେଡ଼ି ଗରମ କରିବ ଦେଖନ୍ତୁ କୁକୁଡ଼ା ହେଇଛି ଆମ୍ପ ପୁରା ହେଉଛି ଆସ ପାଇଁ ବଢ଼ିଆ ହେଉଛି ଦେଖନ୍ତୁ ସବୁଗୁଡ଼ା ସିଝିଯାଇଛି ପୁରା ଟାଇଟ୍ରେ ଚାଲୁ ବଢ଼ିଆ ହେଇଛି, ଚାଲନ୍ତୁ ଗୋଟେ ଗୋଟେ କରି ବାହାର କରିବା ଦେଖାଉଛୁ।
पूरा बड़े साइज रे सब इडली पूरा बाहरी पड़ी और सब टेस्ट करिया केमती हमर दस इडली हिचे तला माने फर्स्ट टाइम मो मस्त्री में से करी छु देखिया बे आउटे थरो हो तबे मोर तन रेट चल छे एन सब तर भर करे थरो सब हे गेला पर खाया तो पटना हमर इडली आसी है छु एई के गरम गरम इडली बढ़िया देखाउ देखन आ ता पर लाइट गुपुन बड़े उगन उठे ही ची चलना तो ये खाएगा यार वो टेस्ट के लिए जोड़ना ना जिन्ना चलो उड़ा है ची गुगुनी उड़ा लग ची ना पढ़ाने में कमेंट्री जाना लो अपना नया उच्च होली टेक कौन कौन खाए ले किन को मौन ले इंतज़ाज़ होली खेलने में ठंडा ही है ची तो अपना नया मतलब जाना तो किन को खेल ले